ଜୟ ଜଗନ୍ନାଥ। ଗୋଟେ କହୁଥିଲି ଗୋଟେ ଭୁଲିଗଲି ନାରାୟଣ ସ୍ୱାମୀଙ୍କର ଜୟ। ମନେ ପଡୁଛି ମାନେ ଯେତେବେଳେ ଠାକୁର ଆସିଯାଆନ୍ତି ସେତେବେଳେ ସବୁ ମନରୁ ସଡନ ଗାୟବ ହେଇଯାଏ। ସବୁ ଜାଣିଥିବ ଅଗଜୀବରେ ଥିବ କିନ୍ତୁ ମନେ ପଡେ କଣ କେମିତି ଗୋଟେ ହେଇଯାଏ ଆଉ। ତାହା ହଉଛି ପ୍ରଭୁଙ୍କର ଉପସ୍ଥିତି। ତମେ ସର୍ବଜ୍ଞ ସବୁ ସେଟାକୁ ହଜାର ଲକ୍ଷେ ଥର କହୁଥିବ ଲକ୍ଷେ ମାନେ ତମର ପୁରା ଇଏ ଥିବ କଥା କଥାରେ ତମର ସେଇଆ ଥିବ। ସେ ଜପ ମନ୍ତ୍ର ବି ଯଦି ଛୋଟିଆ ମନ୍ତ୍ର ତାହା ବି ମନେ ପଡେନି। ପ୍ରଭୁଙ୍କ ଦେଖା ହେଇଗଲେ ତମ ପାଟି ଖୋଲିବ ନାହିଁ। ତମେ ଚାହୁଁଥିବ ଆଗରୁ କେତେ କଣ କଥା ହବ କେତେ ଜିନିଷ ହେଲେ ସିଏ କାହାକୁ ନେଇ କରେ ଏଇଠି ଅନୁଭବ ହଉଥିଲା ଆଉନି ଲୁହ କଲେ ରାଜା ହଁ ମାନେ ମଜା କଥା ନୁହ। ନାରାୟଣ ସ୍ୱାମୀଙ୍କର ଜୟ ହଉ ଜୟ ଶ୍ରୀ ସତ୍ୟ। ଗୋଟେ ଜିନିଷଟାকে ମୁଇଁ ମନେ କରି ବାହାରେ ଯିବି ଘରକେ ହେ ରାଜା ଘରେ କିନ୍ଦିରି କିନ୍ଦିରି ଦେଖିବି ଆସରେ ପଳେଇବି ନାଇକି ନାରାୟଣ ଏମିତି ବହୁତ ଥର ହେଇছে ହେଲା ଶାଗ ସରିଯିବା ଏଇଟା ବାଗାନରେ ଅଛି ପୁରା ଶାଗ ସରିଆ ଟିକେ ବେପାର କରି ଆଣିଛନ୍ତି ସରିଯିବା ବୋଲছে ସେ ଶାଗ ଲାଗି ଆସିଛି। ନାରାୟଣ ସ୍ୱାମୀଙ୍କର ଜୟ ହଉ। ହେ ପ୍ରଭୁ ଦାମୋଦର ବାବୁ ଗୋଟେ ଜିନିଷ ଦର୍ଶନ କରିପାରୁଛ ପଣ୍ଡା ବାବୁ ଟିକେ ଚାହେଲେ ମୋବାଇଲ କି ଚାହଁନି ଦେଖି ଗୋଟେ ଜିନିଷ ଦେଖିପାରୁଛ କି? ନାଇଁ ହେଇଠୁ ଦୂର ହେଇକି ତମେ ଦେଖୁନ ଏଇଠିକି ନଜର କର ଆମ ଆଙ୍ଗୁଠି ଟିକେ ଲାଲର ଗୋଟେ ଗୋଲ ମାନେ ସୂର୍ଯ୍ୟଙ୍କର ଉଦୟ ଅବସ୍ଥା ଉଦୟ କିମ୍ବା ଅସ୍ତ ଯେ ଇଏ ଉଦୟ ଅବସ୍ଥା ଅସ୍ତଟା ନୀଳ ରହିବ ସକାଳ ଉଦୟଟା ଏତେ ନୀଳ ଜଣା ପଡିବନି ଉଦୟଟା ପାଉଁଶା କଲର ଇଏ ସକାଳ ଉଦୟର ସୂର୍ଯ୍ୟ ନୁହଁ। ଏପଟେ ସୂର୍ଯ୍ୟଙ୍କର ତେଜୀୟ ବାଲା ଏଇଟା ତ ଦେଖିବା କଥା ଆଉ କଣ ଦେଖିବ ପୁଣି ଖାଲି ସେତିକି ନୁହଁ ଦେଖ ସୂର୍ଯ୍ୟ ନେତ୍ର ସମପ୍ରଭମ୍ ହଲିଗଲେ ଏଇ ଦେଖ ଆସ ଦେଖ ଚନ୍ଦ୍ର ସୂର୍ଯ୍ୟ ହେଇଗଲେ ଚନ୍ଦ୍ର ଆମ ମାନେ ଠାକୁରଙ୍କ ନେତ୍ର ହଉଛି ସୂର୍ଯ୍ୟ ଚନ୍ଦ୍ର ନୁହଁ ଆମ ମାନଙ୍କ ନେତ୍ର ନୁହଁ ଗୋଟେ ଚନ୍ଦ୍ର ନେତ୍ର ଗୋଟେ ସୂର୍ଯ୍ୟ ନେତ୍ର ଏ ଦେଖ ପ୍ରମାଣ ନିଅ ନାରାୟଣ ନାରାୟଣ ହଉ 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 ବୋଲ ବାର ହରି ବୋଲ କାଷ୍ଟ ପାଷାଣ ପ୍ରଭୁ ଦାମୋଦର ବାବୁ ଆଉ ଦେଖ ଗ୍ରହ ମଣ୍ଡଳ ଦେଖ ଆସ ଏଇପଟ ଗ୍ରହ ମଣ୍ଡଳ ଦେଖ ପଣ୍ଡା ବାବୁ ଗ୍ରହ ମଣ୍ଡଳ ଦେଖ ଗ୍ରହ ମଣ୍ଡଳ କେମିତି ଗ୍ରହ ମଣ୍ଡଳ ଦେଖୁଛ ତଳେ ଦେଖ ସୂର୍ଯ୍ୟ ପଳେଇଲେ କୋଉଠି କି ତଳକୁ ଦେଖ ହାତ ଦେଲେ କାଲି ପଟସେପଟ ହେଇଯିବ ସେଥିପାଇଁ କହୁଛି ଏଇ ଦେଖ ସୂର୍ଯ୍ୟ ଏଇଠି ଗ୍ରହ ମଣ୍ଡଳ ଦେଖ ସବୁ ଗ୍ରହ ସବୁ ଅଛନ୍ତି ନବଗ୍ରହ ଆଉ ଟିକେ ଜୁମ୍ କରିଦେଲେ ହେଇଯିବ କିନ୍ତୁ ଆମର ତା ଭିତରେ ଅନୁଭବ କର ଚକ୍ରକୁ ବି ଅନୁଭବ କର ଏଇ ସୂର୍ଯ୍ୟଙ୍କର ତେଜମାନ ସବୁ ଦେଖ କେମିତି ଶକ୍ତି ସବୁ ଏସବୁ କଣ ଶକ୍ତି ସବୁଆଡେ କେମିତି ହେ ପ୍ରଭୁ ଏ ଦୃଶ୍ୟ କଣ ସବୁବେଳେ ଆସିବ ନାରାୟଣ ଆକୁ ଏମିତି ତ ସାଧାରଣ ଭାବେ ନେଇପାର କିନ୍ତୁ ଏହା ହଉଛି ସତ୍ୟ ନା ନାଇଁ ପଣ୍ଡା ବାବୁ ଏହା ଆଖି ସତ୍ୟ ଦେଖୁଛି ନା ନାଇଁ ରାମ ମାନେ ବର୍ତ୍ତମାନ ବ୍ରହ୍ମାଣ୍ଡ ଦର୍ଶନ ଏବେ ଦେଖ ଦୁଇ ସୂର୍ଯ୍ୟ ଦେଖ ଆସିଗଲେ ଏପଟେ ସୂର୍ଯ୍ୟ ଏ ବୋଧେ ସବୁ 14 ବ୍ରହ୍ମାଣ୍ଡ କିଛି ସମୟ ରହିଲେ 14 ବ୍ରହ୍ମାଣ୍ଡ ପ୍ରଭୁ ବି ଦର୍ଶନ ଦେଇ ପାରନ୍ତି। ଓମ୍ ନମୋ ଭଗବତେ ବାସୁଦେବାୟ କାଷ୍ଟ ପାଷାଣ ତରୁ ତୃଣ ସକଳ ଦେହେ ନାରାୟଣ ଧର ନାରାୟଣ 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 ଶ୍ରୀ ନାରାୟଣ ସ୍ୱାମୀଙ୍କର ଜୟ ହଉ। ମୋ ପ୍ରଭୁ ନୃସିଂହ ଠାକୁରଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦିକ ବାର ହରି ହରି ବୋଲ। ମା ଯୋଗ ମାୟା ଜଗତ ଜନନୀ ମା ଆଦ୍ୟା ପରାତ୍ପରା ଭଗବତୀ
ମା ଦକ୍ଷିଣ କାଳୀ ମା ମହାଲକ୍ଷ୍ମୀ ମା ମହାସରସ୍ୱତୀଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦିକ ବାର ହରି ହରି ବୋଲ।